ସେ ବିଜେଡ଼ିର ଡାଇରେକ୍ସନ୍ ଉପରେ ଚାଲିଛନ୍ତି। କାଲି ବାରମ୍ବାର ଆର୍ଜନ ହେଲା, ଆମେ ବାରମ୍ବାର କହିଛୁ, ମୁଁ କହିଛି ହାଉସ୍ରେ, ମ୍ୟାଡ଼ାମ୍ ସର୍ବଦଳ ମିଟିଂ ଡାକି ଆଲୋଚନା କରି ସମାଧାନ କରନ୍ତୁ। ଗୋଟେ ହୋମ୍ ଜେନେରାଲ ଆଡମିନିଷ୍ଟ୍ରେସନ୍ ଥିଲା, ମୁଁ ପ୍ରତିଥର ପାର୍ଟିସିପେଟ୍ କରେ, କାଲି ପ୍ରିପେୟାର ପ୍ରିପେୟାର ହେଇକି ଯାଇଛି। ଆମେ ପାଇଲୁନି ଚାନ୍ସ, ମୁଖ୍ୟମନ୍ତ୍ରୀକୁ ଡାକି ନେଇଗଲା, 15 ମିନିଟ୍ ଭିତରେ ସିଲ ହେଇଦେଲେ। ଏଇଟା ବି ଏକଛତ୍ରବାଦ ନୁହଁ, ବିଜେଡ଼ି କଥା ଅନୁସାରେ ଖାଲି ହୋମ୍ ଭଳିଆ ଡିପାର୍ଟମେଣ୍ଟ, ଯିଏ ଡିପାର୍ଟମେଣ୍ଟ ଯିଏ ଚଳଉଛନ୍ତି ଓଡ଼ିଶାକୁ, ତାର ହେଉଛି ଡିମାଣ୍ଡ କାଲି ଖାଲି ଖର୍ଚ୍ଚ ଦାବି। ଆମେ ପାର୍ଟିସିପେଟ୍ କରିପାରିଲୁନି, ବାରମ୍ବାର ଗଡ଼େଇ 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 ନେଲେ, ଲାଷ୍ଟକୁ ମୁଖ୍ୟମନ୍ତ୍ରୀ ଆସିଲେ 7 ମିନିଟ୍ରେ ସାରିଦେଲେ। ଏଥିରେ ସନ୍ଦେହ ଅଛି, କାଲି ବୟକଟ୍ କଲୁ ଆମେ, ଆମ ନରସିଂହ ମିଶ୍ରଙ୍କ କଥାରେ ଆମେ ବିଧାୟକ ଦଳ ଯେଉଁ କଂଗ୍ରେସ ବୟକଟ୍ କଲୁ, ଆମକୁ ଚାନ୍ସ ନାହିଁ, ଦେଲେନି ତ ସେଇଥିପାଇଁ ଆମେ ବୟକଟ୍ କଲୁ। ଆଉ ମେଜରିଟି ସେ ଅଛନ୍ତି, ଖାତିର ନାହିଁ, ଆଉ 4 ମାସ ତାଙ୍କ ସରକାର ନା ନା, ସେଇଥିପାଇଁ ସେ ବୁଡ଼ି ବୁଡ଼ି ଯାଉଛନ୍ତି। ସେ ଯେଉଁ ଏ ଯେଉଁଗୁଡ଼ା ବନ୍ଦ କାଟିଦେବା କାଢ଼ିଦେବା, ଏ ସବୁ ହେଉଛି ଆଗକୁ ବିପଦ, ମହାବିପଦ, ବୁଡ଼ି ବୁଡ଼ି ଯାଉଛନ୍ତି। ଇଲେକ୍ସନ୍ ହାରିବେ, କଂଗ୍ରେସ ବନ୍ଧୁକୁ ମାରିବ, ଲୋକଙ୍କ ସେବା କରୁଛି, ଲୋକଙ୍କ ପାଖକୁ ଯାଉଛି, ଏଇନା ଆମେ ଘର ଘର ବୁଲୁଛୁ, ଦରଦାମ ଉପରେ କହୁଛୁ, ଆଇନ ଶୃଙ୍ଖଳା ଉପରେ କହୁଛୁ, ନିଶାଦ୍ରବ୍ୟ ବାଉଣସିଙ୍କର ଗାଁ ଗଳିରେ ଗନ୍ଧି ଗନ୍ଧିରେ ବେକାର ବୁଲୁଛନ୍ତି, ଚାଷୀ ହତାଶ, ଦରଦାମରେ ବଲେଣି। ଆମେ ଏଇଟା ଘର ଘର କାମ ଆରମ୍ଭ କରିଛୁ, ଗଲା 25 ତାରିଖରୁ, ମୋର 4ଟା ବ୍ଲକ୍ ସରିଲାଣି।